Hi friends, good morning, Radhe Radhe. ସ୍ୱାଗତ କରୁଛି ମୋର ନୂଆ ବ୍ଲଗ୍ ଭିଡ଼ିଓକୁ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। କ'ଣ କହିବି, ଆଜି ଗୋଟେ ତାଙ୍କ ପାଇଁ ଗୋଟେ କଲର୍ କାଲି ଯାଇଥିଲି ଯେଉଁ ଆଣିଥିଲି। ଆସନ୍ତୁ ଦେଖିବା କେମିତି କଲର୍ ହେଇଛି। ହେୟାର୍ କଲର୍ ଗୋଟେ ନୂଆ ପ୍ରକାର ହେୟାର୍ କଲର୍। ମୁଁ ତ ଆଗରୁ କେବେ ସେ କଲର୍ ମାନେ ସେ ୟୁଜ୍ କରିନାହାନ୍ତି। ଏଇଟା ଗୋଟେ ନୂଆ ପ୍ରକାର ହେୟାର୍ କଲର୍। ଆସନ୍ତୁ ଦେଖିବା କେମିତି ତା'ର ରେଜଲ୍ଟ କେମିତି କ'ଣ ଅଛି। ଏଇଟା ହେଉଛି କଲର୍ ଗୋଟେ, ମାନେ କେମିତି shampoo colour, shampoo hair colour ଗଦରେଜର। ଲଗେଇବ କେମିତି? ଲଗେଇବ, ଲଗେଇଦେବ, ମୁଣ୍ଡଟା ଭିଜେଇ ଦେବ, ତାପରେ ଲଗେଇଦେବ ସାମ୍ପୋ କରିକି। ଫେଣଟା ହେବ ଯେତେବେଳେ, ବବଲ୍ସଟା ରହିବ କିଛି ଟାଇମ୍, ତାପରେ 10 ମିନିଟ୍ ରଖିକି ଧୋଇଦେବ। ହେଲା, ସବୁ ବୁଢ଼ାଙ୍କ ଭଳିଆ ହେଇଗଲାଣି। ତାଙ୍କର ବୟସ ହେଉଛି, ଗତକାଲି ଗଲା 34ରୁ 35 ହେଲା ନା 33ରୁ 34 ହେଲା? 34 ହେଲା। 34ରେ ଯିଏ ଦେଖିବ 50 କେତେ କହିବ ବୋଧେ। ଆଉ ଚୁଟି ଗୁଡ଼ା ଆଉ କୁଆଡ଼େ କିଛି ନାହିଁ, କେବଳ ଚୁଟି ଗୁଡ଼ାକ ପାଚିଗଲାଣି, ବୁଢ଼ା ହେଇଗଲାଣି। ସେଇଥିପାଇଁ ମୁଁ କହି କହିକା ତ ମାନେ ଥକିଗଲି। ସେ ଆଣିଲେନି କଲର୍ଟା, ମୁଁ ହିଁ ଆଣିଛି। ଆଉ ଲଗେଇ ପାରିବେନି ମୋତେ, ଲଗେଇ ଛୁଆ ଧରିକି ଲଗେଇବାକୁ ଟାଇମ୍ ନାହିଁ। ସେଇଥିପାଇଁ ମୁଁ ସାମ୍ପୋ ବାଲା କଲର୍ ଗୋଟେ ଆଣିଦେଇଛି। ଲଗାନ୍ତୁ, ଦେଖିବା ତାର ରେଜଲ୍ଟ କେମିତି କ'ଣ ଆସୁଛି। ଗାଧେଇକି ଆସିଲା ପରେ ଦେଖିବା। ଚୁଟିର କଲର୍ଟା କେତେ ବଢ଼ିଆ ହେଇଛି। ସାମ୍ପୋଟା ଭଲ ରେଜଲ୍ଟ ଆସିଲା। ଗାଧେଇକି ଆସିକି ମୋ ୟୁନିଫର୍ମ। ପଖାଳ ଭାତ, ରାତିର ତରକାରୀ ଖାଉଛନ୍ତି। ମୋର ଚା ସାଙ୍ଗରେ ଛତୁଆ। ମୁଁ ଚାକୁ ଛତୁଆ ଖାଉଛି, ସିଏ ପଖାଳ ଭାତକୁ ରାତି ତରକାରୀ। ୟୁନିଫର୍ମ କ'ଣ ଭଜା ହୁଏନି କି? କ'ଣ ସବୁଦିନ ତୁମକୁ ସେଇ ଗୋଟେ ତରକାରୀ ଦିଆଯାଉଛି ନା? କଲର୍ଟା କେତେ ବଢ଼ିଆ ହେଇଛି। ସେତିକି ସେତିକି। ଏ ହେ, ଏଟା କ୍ୟାନସେଲ୍ ମାରିଥିନି, ଏଟା ଆସିଲା। ମାରିଦେବି କ୍ୟାନସେଲ୍। ପାଟିରେ ତ ପୁରେଇଛ, କ'ଣ କହିବ କୁହ। ଆମେ କୁଆଡ଼େ ଯାଉଛେ? କୁଆଡ଼େ ଯାଉଛେ? ଗଲେ ଦେଖିବ। ଦେଖିକି କେତେ ସୁନ୍ଦର ରାସ୍ତା। ଏଇ ରାସ୍ତାରେ ମୁଁ ଯେତେବେଳେ ପାର୍ଲର ଶିଖିବା ପାଇଁ ଫାଷ୍ଟ ଯାଉଥିଲି, ଏଇ ରାସ୍ତା ତ ଏବେ ତ ବହୁତ ବଢ଼ିଆ ଅଛି, ପୁରା ଖରାପ ରାସ୍ତା ହେଇଥିଲା। ଚପଲ ଗୋଟେ ହାତରେ, ଗୋଟେ ହାତରେ ବ୍ୟାଗ୍, ଖାଇବା, ଛତା, ମୋବାଇଲ, ଏତିକି ଜିନିଷ ଧରିକି, ମାନେ ଦୁଇଟା ହାତରେ ଏତିକି ଜିନିଷ ମୁଁ ଧରୁଥିଲି, ଧରିକି ଏଇ ରାସ୍ତାରେ ଯାଉଥିଲି। ନା, ଏଇନା ତ ବହୁତ ଭଲ ଅଛି, ସେତେବେଳେ ପୁରା ବହୁତ କାଦୁଅ ଥିଲା। ଏଇ ରାସ୍ତାରେ ଯାଇଛି, ବହୁତ କଷ୍ଟ କରିଥିଲି। ଏଠି ତାଙ୍କୁ ଅପେକ୍ଷା କରିଛୁ, ସିଏ ଆସିନାହାନ୍ତି। ଦେଖିବା କେତେବେଳେ ଆସୁଛନ୍ତି, ଆସନ୍ତୁ। ଘର ଦେଖିବା ପାଇଁ ଏଠି ବସିଛୁ ଆମେ। ଦେଖ କି ଅବସ୍ଥାରେ ଦୁଇ ଜଣ। ମୋ ଝିଅକୁ ଘୋଡ଼େଇ ଦେଇଛି, ବସିଛୁ। ବର୍ଷା ହେଉଛି, ଏଇଥିରେ ବସିଛୁ ଯେ ବର୍ଷା ହେଉଛି। ଛୋଟ ଛୁଆ ଧରିକି ଯାଇବି ହେବନି। ଏତିକି ଜୋରେ ବର୍ଷା, ବର୍ଷା ହେଉଛି। ଏଠି ଆମେ ବସିଛୁ, ସେ ତାଙ୍କର ସଫଲ ଖାଉଛନ୍ତି, ମୁଁ ମୋର ଖାଲି ବସିଛି। ଆଉ